ଲୋକଙ୍କ ପାଇଁ ଏବେ ସିଧା ମଇଦାନ କୋଲେଇଛନ୍ତି ଦିଗପଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଆପଣ ଜାଣିଥିବେ ଯେ ଦିଗପଣ୍ଡି ଅଞ୍ଚଳ ବା ନିର୍ବାଚନ ମଣ୍ଡଳର ଅନେକ ଲୋକ ବିଭିନ୍ନ ଦିନ ହେବ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେହେତୁ ବର୍ତ୍ତମାନ ଏବେ ଦିଗପଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଲୋକମାନଙ୍କ ଯେଉଁ ସମସ୍ୟା ରହିଛି ସମସ୍ୟାକୁ ନେଇ ବିଧାନସଭାରେ ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ବିଧାୟକ ଆଲୋଚନା କରିବା। ଆଜ୍ଞା, ବିଭିନ୍ନ ଅନେକ ଦିନ ହେଲା ଲୋକମାନଙ୍କ ସହିତ ମିଶନ୍ତି, ଗାଁ ଗାଁ ବୁଲୁଛନ୍ତି, ଆଜି ମସିହା ଖାଲି ଆସିଥିଲେ, ଲୋକମାନଙ୍କ ଅଭିଯୋଗ କେମିତି କ'ଣ ରହିଛି, କ'ଣ କ'ଣ ସବୁ? ଲୋକମାନଙ୍କର ମୁଖ୍ୟତଃ ଯେମିତି ଆଗରୁ ବି ଆମେ ଅଭିଯୋଗ ପାଉଥିଲେ, ଯେମିତି ଘର ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବା ରାସନକୁ ନେଇକି ବା ଭତ୍ତାକୁ ନେଇକି ସେ ଅଭିଯୋଗ ତ ଆସିଛି, ଆଉ ସରକାର ବି ତ ନିର୍ଦ୍ଦେଶ ଦେଇଛନ୍ତି ସେ ଜିନିଷ ପାଇଁ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କର କଟିବ। ତ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଅନେକ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ କାର୍ଡ଼ ପାଇବେ, ଭତ୍ତା ବି ପାଇବେ। ବାକି ଯେଉଁଗୁଡ଼ିକ ଡେଥ୍ ଭେକେନ୍ସି ଏଗେନ୍ଷ୍ଟରେ ଅଛି ସେଗୁଡ଼ିକ ବି ଚାଲିଛି, ସେଇଟା ହୋଇଗଲା ପରେ ବି ଆମେ ସେମାନଙ୍କୁ ଆଉ ଯେଉଁମାନେ ଅଛନ୍ତି ବାବା ମାମାନେ ଆମେ ତାଙ୍କୁ ଦେଇପାରିବା, ସେଇଟା ଇଏ ହେଲା ଗୋଟେ। ବାକି ରହିଲା ଯେଉଁଟା ମସିଆଖାଲି ବା ଆମର ଏଇଠି ଆମର ଏଇ ମସିଆଖାଲି ପଞ୍ଚାୟତର ଯେଉଁ ଗାଁରେ ଅଛି ଗୋଟେ ସ୍କୁଲ ଆମେ ଯାଇଥିଲୁ, କୃପାସିନ୍ଧୁପୁର ସ୍କୁଲକୁ ଯାଇଥିଲୁ, ସେଠି ଗୋଟେ ପୋଖରୀ ଅଛି, ତା ଟିକେ ସମସ୍ୟା ବା ଷ୍ଟ୍ରିଟ୍ ଲାଇଟ୍ର ଟିକେ ସମସ୍ୟା ରହିଛି। ବାକି ଆମର ପରିମଳ ବ୍ୟବସ୍ଥା ନେଇକି କିଛି ଜାଗାରେ ଆମର ଡ୍ରେନେଜ୍କୁ ନେଇକି ରହିଛି ଏଗୁଡ଼ାକ। ଆଉ ଗୋଟେ ରାସ୍ତା ଅଛି କୃପାସିନ୍ଧୁପୁର ଯିବା ପାଇଁ, ଯେଉଁଟା ଆମର ମେନ୍ ରୋଡ଼ରୁ ନ୍ୟାସନାଲ୍ ହାଇୱେରୁ ମେନ୍ ହାଇୱେରୁ ଆମର ଭିତରକୁ ଯିବା ପାଇଁ ଯେଉଁ ଆଡ଼ି ରୋଡ଼ ଅଛି ତାର ବି ରିପ୍ୟାରିଂ କହୁଥିଲେ, ବଟ୍ ସେଇଟାକୁ ଆମେ ଦେଖୁଛେ ଯଦି ହେବ ତ ସେଇଟା ୱର୍କସ୍କୁ ଆମେ ତାକୁ ଟ୍ରାନ୍ସଫର୍ କରେଇକି ତାର କାମ କରେଇବା ସେଇଟାରେ ବି। ଆଉ ତା ବାଦେ ଆଉ ଗୋଟେ ଭଲ ଜିନିଷ ହେଉଛି ଯେ ମୋର ଆଜି ମାନେ ନିର୍ବାଚନ ସମୟରେ ପରବର୍ତ୍ତୀ ସମୟରେ ଅନେକ ସମୟରେ ମସିହା ଖାଲି ତ ଆସିଛେ, କିନ୍ତୁ ଆଜି ଗୋଟେ ଅଦ୍ଭୁତ ଜିନିଷ ମୋତେ ଦେଖିବାକୁ ମିଳିଲା ଯେ ଜାଣିବାକୁ ବି ପାଇଲି ଏଇଠି ଯେ ଏଇଠି ଶଗଡ଼ର ଗୁଳା ଆମର ତିଆରି ହୁଏ, ଶଗଡ଼ ବି ତିଆରି ହୁଏ ଏ ଜାଗାରେ, କିନ୍ତୁ ସେ ଭିତରେ ଆମର ଅରକ୍ଷିତ ମହାରଣା କହିକି ଯିଏ କାରିଗର ଅଛନ୍ତି ସେ ଆଜି ଅତି ସୁନ୍ଦର ଭାବରେ ଗୋଟେ ଚଢ଼େଇ କାଠରେ ତିଆରି କରିଛନ୍ତି ଏବଂ ଗୋଟେ ଚିଙ୍ଗୁଡ଼ି ତିଆରି କରିଛନ୍ତି, ଆଉ ଦୁଇଟା ୱାକିଂ ଷ୍ଟିକ୍ ସେ ତିଆରି କରିଛନ୍ତି। ଆହୁରି ବି କହୁଥିଲେ ପଦ୍ମ ଫୁଲ ମୁଁ ତିଆରି କରିଛି, ଆଉ ଗୋଟେ ଛୋଟ ଶଗଡ଼ ତିଆରି କରିଛି, ସେ ତାକୁ ବିକ୍ରି କରିଛନ୍ତି ସେଇଟା। ତାଙ୍କ ସହିତ ବି ଦେଖା ହେଲା ଏଇ ଜାଗାରେ, ତ ମୋର ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ। ଇଏ ହେଉଛନ୍ତି ସେଇ ବାବା ଯିଏ ଅରକ୍ଷିତ ମହାରଣା, ସୋ ଇଏ ହେଉଛନ୍ତି ଆଜି ମସିହାଖାଲି ଆସିବାର ଜନ ଅଭିଯୋଗ ଶୁଣାଣି ତ ଗୋଟିଏ ଉପଲବ୍ଧି, କିନ୍ତୁ ଏ ବାବା ହେଉଛନ୍ତି ଆହୁରି ଗୋଟେ ବଡ଼ ଉପଲବ୍ଧି ମୋ ପାଇଁ। ତ ଯେଉଁ ଜିନିଷ କଳାକୃତି ମୁଁ ଦେଖିଲି ଅଦ୍ଭୁତ ସେଇଟା, ଆଉ ମୁଁ ଆଶ୍ଚର୍ଯ୍ୟଚକିତ ସେଥିରେ ଯେଉଁଭଳି ଭାବରେ ଦେଖିଲି ସେ କଳାକୃତିକୁ। ମୁଁ ଆପଣଙ୍କୁ ଦେଇଦେବି, ତା'ର ଫଟୋ ନେଇଯିବେ, ତା'ର ଭିଡ଼ିଓ ବି ଆପଣ ନେଇଯିବେ, ଏବଂ ମୁଁ ଚାହିଁବି ଆପଣଙ୍କ ମାଧ୍ୟମରେ ବି ଆମର ଅରକ୍ଷିତ ବାବା ଯାହା ତିଆରି କରୁଛନ୍ତି ସେଇଟା ଲୋକଙ୍କ ପାଖରେ ପହଞ୍ଚୁ, ଆଉ ମୁଁ ବି ଚେଷ୍ଟା କରିବି ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏ କଥାଟି ବି ରଖିବି। ଏବଂ ଯେଉଁ କଳାକୃତି ଅଛି, ଅନେକ ତ କଳାକୃତି ରହିଛି ଏ ଗଞ୍ଜାମ ମାଟିରେ ଓଡ଼ିଶାରେ ରହିଛି, ତ ଏ କଥାଟି ବି ଯେମିତି ସମସ୍ତଙ୍କ ପାଖକୁ ଯାଉ, ପ୍ରଚାର ପ୍ରସାର ହଉ ଏହାର। ତେଣୁ ଗତ ଦୁଇ ଦିନ ତଳେ ଆପଣ ବିଧାନସଭାରେ ଗୋଟେ ଦିଗପଣ୍ଡି ନିର୍ବାଚନ ମଣ୍ଡଳର ସମସ୍ୟା ଉଠାଇଥିଲେ ଯେ ପାନୀୟ ଜଳ ସମସ୍ୟାକୁ ନେଇ, ସେ ସବୁ ଜାଗାରେ ଖାଲି ଦିଗପଣ୍ଡି ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀର ସେ ହେଉଛି ସମସ୍ୟା। ଯେଉଁ ମେଗା ପ୍ରୋଜେକ୍ଟ ହେଉଛି ସେ ମେଗା ପ୍ରୋଜେକ୍ଟର ତା'ର ଗୋଟେ ଗାଇଡ଼ଲାଇନ୍ ଅଛି ଯେ କେଉଁଭଳି ଭାବରେ ଆପଣ ପାଇପ୍ଗୁଡ଼ିକ ବିଛେଇବେ। ସେ ପ୍ରକରଣରେ ଯଦି ଆପଣ ଦେଖିବେ ତ ରୋଡ଼ ଉପରେ ମାଟି ଉପରେ ସବ ପାଇପ୍ଗୁଡ଼ିକ ଯାଇଛି, ତା'ର ପ୍ରକୃତରେ ସେଇଟା ପଡ଼ିବା କଥା 1.5 ଫୁଟରୁ 3 ଫୁଟ ଭିତରେ ସେ ରହିବ, ଏବଂ ତାକୁ ବାଲି ପ୍ୟାକିଂ କରିକି ତା ଭିତରେ ପାଇପ୍ ରହିବ ଯେମିତି ପାଇପ୍ଟି ସୁରକ୍ଷିତ ରହିବ। ତେଣୁକରି ଆଜି ବି ଆମେ ଦେଖୁଥିଲେ ଏଇଠି ଆମେ କଥା ହେଉଥିଲୁ ଆମର ଗୌତମ ଭାଇଙ୍କର ଅନ୍ୟାନ୍ୟ ଜାଗାରେ ବି ତାଙ୍କର ସାହିରେ ଯେଉଁ ପଡ଼ିଛି ପାଇପ୍, ସେ ପାଇପ୍ ବି ଭୁଲରେ ସବୁ ପକା ହେଇଛି ସେଭଳି ଭାବରେ, ଯେଉଁଥିପାଇଁ ଯେଉଁଠିକି ପାଣି ଯେତିକି ଯିବା କଥା ପହଞ୍ଚିବା କଥା ସେସବୁ ଜିନିଷଗୁଡ଼ିକ ହେଇପାରୁନି। ତ ଏଇ ଉପରେ ଆସିଛି, ତ ମୁଁ ଭାବୁଛି 3 ତାରିଖ ଦିନ ଆମର ସମିତିର ମିଟିଂ ବି ରହିଛି ଆମର ବ୍ଲକର କୁକୁଡ଼ାଖଣ୍ଡି ବ୍ଲକର, ସେଇଦିନ ବି ଆମେ ୟାର ମାନେ ଅନୁଧ୍ୟାନ କରିବା କ'ଣ ହେଇଛି କ'ଣ ନାହିଁ, କେମିତି ହେଇଛି କ'ଣ ହେଇଛି ଏସବୁ ଜିନିଷର ଯେମିତି ଠିକ୍ ଠାକ୍ରେ ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ, ଏବଂ ସରକାର ବି ୟା ଉପରେ ପଦକ୍ଷେପ ନେବେ। ଲୋକମାନଙ୍କ ସମସ୍ୟା ଆପଣ ବିଧାନସଭାରେ ଯୁକ୍ତି ବାଢ଼ୁଛନ୍ତି, ବାଚସ୍ପତି ମୁଖ୍ୟମନ୍ତ୍ରୀ ପାଖରୁ କ'ଣ ପ୍ରତିକ୍ରିୟା ମିଳୁଛି, କେବେ କ'ଣ ସମାଧାନ? ମୁଖ୍ୟମନ୍ତ୍ରୀ ତ ହେଉଛନ୍ତି ଶାସନ କଳର ମୁଖ୍ୟ ସିଏ, କିନ୍ତୁ ବିଧାନସଭା କହିଲେ ସେଇଟା ହେଉଛି ବାଚସ୍ପତି ହେଉଛନ୍ତି ତା'ର ସର୍ବସ୍ୱ ଏବଂ
ସର୍ବୋଚ୍ଚ ସିଏ ବାଚସ୍ପତି। ତେଣୁକରି ବାଚସ୍ପତିଙ୍କର କାମ ହେଉଛି ପରିଚାଳନା କରିବା, କିନ୍ତୁ ତାଙ୍କ ମାଧ୍ୟମରେ ଆମେ ଯେତେବେଳେ ପ୍ରଶ୍ନଟି ଆମେ ତ ଡାଇରେକ୍ଟ ପଚାରୁନେ, ଆମେ ବାଚସ୍ପତିଙ୍କ ମାଧ୍ୟମରେ ଆମେ ସେ ପ୍ରଶ୍ନଟି ବିଭାଗୀୟ ଯିଏ ମନ୍ତ୍ରୀ ଥିବେ ତାଙ୍କୁ ଆମେ ସେଇଟା ପଚାରୁ। ତେଣୁକରି ମନ୍ତ୍ରୀଙ୍କ ଉତ୍ତର ବି ଆସିଛି, ସେଥିରେ ମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସେଭଳି କିଛି ବିସଙ୍ଗତି ଦେଖାଦେଇଛି ଆପଣମାନେ ତା'ର ଲିଷ୍ଟ ଦିଅନ୍ତୁ, ଆଉ ଆମେ ତା ଉପରେ ଅନୁଧ୍ୟାନ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ବର୍ତ୍ତମାନ ଆମର ସମିତିର ମିଟିଂ ବି ଅଛି, କାଲି ବି ଦିଗପହଣ୍ଡି ବ୍ଲକ୍ର ଅଛି, ପରଦିନ କୁକୁଡ଼ାଖଣ୍ଡି ବ୍ଲକ୍ର ଅଛି, ତ NSCB ମୁଁ କହିନେବି ସେଥିରେ ଯେଉଁ ଜାଗାରେ ବି ହେଇଥିବ, ତ ସମୂହ ଭାବରେ ଯେଉଁଠି ଯେଉଁଠି ହେଇଛି ତା'ର ଲିଷ୍ଟ କରିକି ଆମେ ସେଇଟା ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଦେବା, ଏବଂ ବିଶ୍ୱାସ ମୋର, ଆଶା ତ କହିବିନି, ବିଶ୍ୱାସ ମୋର ଯେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ତାକୁ ପୁଣି ଥରେ ଠିକ୍ ଭାବରେ କରିବେ। ନିଶ୍ଚିତ ଶୁଣୁଥିଲେ ଆପଣ ଯେ ସିଧାସଳଖ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଥିଲେ, ବିଭିନ୍ନ ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକମାନଙ୍କ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗକୁ ନେଇ ବିଧାନସଭାରେ ଯୁକ୍ତି ବାଢ଼ୁଛନ୍ତି। ଆଶା ବିଶ୍ୱାସ ଅଛି ଯେ ଲୋକମାନଙ୍କ ସମସ୍ୟା ଦୂର ହେବ। ଦିଗପଣ୍ଡ ପ୍ରପ୍ରଣା ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।